ହେଇଠି ସେଇଭଳିଆ କଥାଟା କହିବନି ବୁଝିଲ, ନହେଲେ ତମ ଢେକା ଆଖିକୁ ଧରିକି କେଞ୍ଚି ଦେଇଥିବି। ମୋ ଆଖିକୁ କାହିଁକି କେଞ୍ଚିବ ବା? ମୋର ଦିଟା ବୋଲି ଆଖି, କେଞ୍ଚି ଦେଇକି ଫୁଟେଇ ଦେବ ଯଦି ମୁଁ ଦେଖିବି କଣ ବା? ଭଲ ବାପା ଆଖିକୁ ଯଦି କେଞ୍ଚିକି ଫୁଟେଇ ଦଉ ତାହେଲେ ତାଙ୍କ ଆଖି ଦିଟା ଡୋଳାକୁ ମତେ ଦେଇଦେବୁ ଲୋ, ମୁଁ ନା କାଚ ବାଟି ଭଳିଆ ଖେଳିବି। କଚଳା ଚୁପ କହିଲା କହିଲା ମୋ ଆଖି ଦିଟାକୁ କାଚ ବାଟି ଭାବିକି ଖେଳିବ। ଦେବି ଟେକି କାଚି ଦେଇଥିବି ଯେ ଭଲ ଦିନରେ ଆଇଛି ଆଉ ଚିକେନ ଟିକେ ଖାଇବାକୁ ମିଳିବ ଆଉ। ବାସୁଛି ଭାରି ଜୋରେ ଆଉ, ଯେମିତି ପଶି ଯାଇଛି ହେଲା। ବୁଢା ଚିକେନ ଧରିକି ବସିଥିଲା ଖାଇବ ବୁଲିକା, ମତେ ଯେମିତି ଦେଖିଲା ଧରିକି ଦୌଡ଼ିକି ପଳେଇଗଲା ଆଉ ହେଲା। ଯାଇକି ଲୁଚେଇ ଦେଇକି କୋଉଠି ପଳେଇ ଆସି ମତେ କହୁଛି ଆଉ ଜୟକୁ ଆଇଛ କି? ଆଇଛ ଯଦି ଆସୁନ ଟିକେ ପଖାଳ ପାଣି କଣ ଟିକେ ଖାଇଦେଇକି ଯିବ। ଆଉ ତମ ଶାଶୁ ଟିକେ ଶାଗ ପାଗ କଣ ଭାଜିଛି। ହେଇ ଦେଖ ଚିକେନ କରିକି ବୁଢା ଯାଇକି ଲୁଚେଇ ଦେଇକି ପଳେଇଲା। ମତେ କହୁଛି ଶାଗ ଭାଜିଛି ତମ ଶାଶୁ, ଆସ ଖାଇଦେଇକି ଦିଟା ଯିବ। ମୁଁ ଗୋଟେ ଶାଗ ଭାତ ଖାଇବା ପାଇଁ ତମ ଘରକୁ ଯାଇଥିଲି। ତମେ ଜାଣିନ, ପାଟି ଚୁପ କର। ମୋ ନାକ ଭାରି ତେଜ ନାକ। ତମ ବାପା ଯଦି ଇଆଡୁ ସିଆଡୁ ନେଇକି ଯାଇଥାନ୍ତେ, ମୋ ନାକ ଯୋଉ ବାସନା ଶୁଙ୍ଗିଲା ଚିକେନ ଚିକେନ, ସେଟା କଣ ମାହାଳିଆରେ ଶୁଙ୍ଗିଥିଲି ନା କଣ? ମୋ ନାକ ବିଷୟରେ କହିବନି ସେମିତି, କୁକୁର ନାକ ସବୁ ଶୁଙ୍ଗିକି କହିଦେମି କୋଉଠି କଣ ହଉଛି। ହେଲେ ବୋଉ ବାପା ଲୋ କୁକୁର ନାକ, ବାପା ଶୁଙ୍ଗିକି ସବୁ ଜାଣି ଦଉଛି। ବାପା ଲୋ କୁକୁର ନାକ। ହେଇ ଜାଣିବି ସିଆଡେ ଖେଳିବୁ। ବସିକି ଏଇଠି ସା ମାମାଜି କଥାବାର୍ତ୍ତା କରୁଛୁ। ଆଉ ତ ଯେତେ ଥର ଯାଅ ଖାଲି ମଟନ ଚାରି ଗୋଡିଆ ଗେଫା ମାରିକି ପଳେଇ ଆସ। ଗୋଟେ ଦିନ କଣ ଟିକେ ଅଣ୍ଡା ତରକାରୀ କରିକି ଦେଇଦେଲା ତମ ଛାତି ଫାଟି ଯାଉଛି ନା? ହଉ ତମେ ଆଉ ଏତେ ଚାକୁଳେଇକି ସରଗରେ କଥା କୁହନି ମ। ବୋପା ବିଷୟରେ କହିଦେଲା ବେଳେ ଝିଅ ତୋର ଲାଗି ଯାଉଛି। ଏଥରକ ତ ଛାଡ ଯାହା କଲେ କଲେ, ତାର ଥରକ କଣ କରିଥିଲେ ଜାଣିଛ? କଣ କରିଦେଇଥିଲେ ବା? କଣ କରିଦେଇଥିଲେ ମତେ ଟିକେ କହିଲେ ଟିକେ ମୁଁ ଶୁଣେ। ଭାରି ତ ମୋ ବୋପା ବିଷୟରେ ଆଡୁ ସାଡୁ କହିଯାଉଛି।